ହ୍ୟାଲୋ, ହାଇ, ନମସ୍କାର। ସେଦିନ ଦେଖିଥିଲେ ଆମ୍ବକୁ ମୁଁ କାଟି ଲୁଣ ବାବା, ହଳଦୀରେ ଆମ୍ବ ଗୋଳେଇ ଗୋଟେ ଶୁଖଉଛ? ରାତି ରଖିଦେଇଥିଲି। ଆଜି ତାକୁ ଖରାରେ ଖରାରେ ଛାତ ଶୁଖେଇଲେ ଉପରକୁ ନେଇ ତାପରେ ହବ ଶୁଖଉଛି। ତା ଟିକେ ଭିତରେ ମୋ ଖରା ଲାଡ଼ୁ ପହଞ୍ଚି ଖାଇଗଲେ କହୁଛି, "ମାମା, ଆମ୍ବ ଶୁଖଉଛ?" ୱାଓ। କହିକି ସିଏ ବି ମୋ ସାଥିରେ ମିଶିଲାଣି ଶୁଖେଇବ ଏଇଟା ବୋଲି। ତମେ ବି ଶୁଖେଇବ? ଆମ୍ବକୁ 5-6 ଘଣ୍ଟା ଖରା ଦେବା, ହଉ। ବେଶୀ ନୁହଁ। ହଉ, ସେ ଖରାରେ ଶୁଖୁ, ଚାଲ ଯିବା। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ପ୍ୟାନ୍କୁ ଗରମ କରି ଜିରା, ସୋରିଷ, ପାନମଧୁରୀ, ମେଥି ଆଉ ଶୁଖିଲା ଲଙ୍କାକୁ ଜଷ୍ଟ ନଖ ଉଷୁମ ଗରମ କରିଦେଇ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସୋରିଷ ତେଲକୁ ବି ଗୋଟେ ଜାଗାରେ ଗରମ କରିଦେଇ ତାକୁ ଟିକେ ଥଣ୍ଡା ହେଲା ବେଳକୁ ସେଥିରେ ଅଧ ଚାମଚ କଳା ଜିରା ଆଉ ଅଧ ଚାମଚ ପାନମଧୁରୀ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ କାଶ୍ମୀର ଚିଲିକୁ ଦେଇ ରଖିଥିବା ସେ ମସଲାକୁ ଦରଟିଆ ଗୁଣ୍ଡ କରି ତା ଦେହରେ ଦେଇଦେବା। ସେଥିରେ ମୁଁ ଗୁଡ଼କୁ ଟିକେ ଉଷୁମ କରିଦେଇ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ଶୁଖିଥିବା ସେ ଆମ୍ବ ଆଉ ତେଲରେ ମିକ୍ସ ଥିବା ସବୁ ମସଲାକୁ ଦେଇ ତାକୁ ଭଲକି ଘାଣ୍ଟି ଦେଲି। ମସଲା ମିଶିଥିବା ତେଲ 2 ଚାମଚ ଭିନେଗାର ଦେଇ ମିକ୍ସ କରିଦେଇ ଗୋଟେ ଡବାରେ ରଖି ଖରାରେ 2 ଦିନ ପାଇଁ ଶୁଖେଇଦେବ। ହେଇଗଲା ଆମ ଆଚାର।